ବ୍ରହ୍ମପୁର ପୁଅ ଅମ୍ରିତ ପ୍ରଧାନଙ୍କର ମୃତ୍ୟୁ। କୋଭିଡରେ ଆକ୍ରାନ୍ତ ହୋଇ ଇକମୋ ଚିକିତ୍ସା ପାଇଁ ଏୟାରଲିଫ୍ଟ ହୋଇଥିଲେ ଚେନ୍ନାଇ। ତେବେ ମଙ୍ଗଳବାର ରାତି 10ଟାରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଜୁନ୍ 3ରେ ଅମ୍ରିତଙ୍କୁ ଭୁବନେଶ୍ୱରରୁ ଚେନ୍ନାଇ ଏୟାରଲିଫ୍ଟ କରାଯାଇଥିଲା। ଅକ୍ଟୋବର 24ରେ ତାଙ୍କର ଫୁସ୍ଫୁସ୍ ପ୍ରତ୍ୟାରୋପଣ କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ପୀତାମ୍ବର ନାହକ ଆମ ପ୍ରତିନିଧି ଫୋନ୍ଲାଇନ୍ରେ ଅଛନ୍ତି। ପୀତାମ୍ବର, ଅମ୍ରିତଙ୍କ ପାଇଁ ଏତେ ସାରା କାମନା, ଏତେ ସାରା ପ୍ରାର୍ଥନା, ସବୁ ବିଫଳ ହୋଇଛି କୁହାଯାଇପାରେ? ଅପୂର୍ବ, ବିଶେଷ କରିକି କେବଳ ଯେ ଆମ ରାଜ୍ୟ ନୁହଁ, ଦେଶର କୋଣ ଅନୁକୋଣରୁ ଅମ୍ରିତଙ୍କ ପାଇଁ, ଯେହେତୁ ଆମ ରାଜ୍ୟର ପ୍ରଥମ ଇକମୋ ଟ୍ରିଟମେଣ୍ଟ ତାଙ୍କୁ ଦରକାର ହୋଇଥିଲା, ବିଶେଷ ଭାବେ ରାଜଧାନୀ ଭୁବନେଶ୍ୱରରୁ ସେତେବେଳେ କେମିତି ଇକମୋ ଟ୍ରିଟମେଣ୍ଟ ପାଇଁ ଅତି କମ୍ ସମୟ ଭିତରେ ଏୟାରଲିଫ୍ଟ ହୋଇପାରିବେ ସେ ବ୍ୟବସ୍ଥା ମଧ୍ୟ ସାରା ଓଡ଼ିଶା ଦେଖିଥିଲା, ଏବଂ ଓଡ଼ିଶା ପରେ ପରେ ସାରା ଦେଶରୁ ଟଙ୍କାର ମଧ୍ୟ ସୁଅ ଛୁଟିଥିଲା। ତା ପରବର୍ତ୍ତୀ ସମୟରେ ଅମ୍ରିତଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା, ବିଶେଷ ଭାବେ ଯେତେବେଳେ ଚିକିତ୍ସାରେ କୌଣସି ଫଳପ୍ରଦ ହେଲା ନାହିଁ, ସେଠି ସେଇ କିଛି ଦିନ ପୂର୍ବରୁ ଅର୍ଥାତ ଅକ୍ଟୋବର 24ରେ ତାଙ୍କର ଫୁସ୍ଫୁସ୍ ମଧ୍ୟ ପ୍ରତ୍ୟାରୋପଣ କରାଗଲା। ଅନୁମାନିକ ପାଖାପାଖି ଅପୂର୍ବ 2 କୋଟିରୁ ଅର୍ଦ୍ଧ ଟଙ୍କା ମଧ୍ୟ ଖର୍ଚ୍ଚ ହେଲା। ତା ପରବର୍ତ୍ତୀ ସମୟରେ ଆହୁରି 70ରୁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଆବଶ୍ୟକତା ରହିଥିଲା, ସେଇ ଟଙ୍କା ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଥିଲା, କିନ୍ତୁ କାଲି ଯେତେବେଳେ 10ଟାରୁ 10:30 ଭିତରେ ଅମ୍ରିତଙ୍କର ଜଣେ ମାମୁ ଅଛନ୍ତି, ତାଙ୍କର ଫୋନ୍ ଆସିଲା ଆମକୁ ଯେ ଯେଉଁଭଳି ଭାବରେ ଅମ୍ରିତଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, ଆଉ ସେ ଯେମିତିକି ମୃତ୍ୟୁ ହଠାତ୍ କେମିତି ମୃତ୍ୟୁ ହେଲା କଣ ହୁଏତ ସେଇ ତାହା ସ୍ପଷ୍ଟ କରିନାହାନ୍ତି। ତା ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଆଲୋଚନା କରିପାରିବୁ। ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଏବଂ ଅମ୍ରିତ ପ୍ରଧାନ ଯାହାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଇକମୋ ଚିକିତ୍ସା ପାଇଁ ଚେନ୍ନାଇକୁ, ତାଙ୍କର ଗତକାଲି ରାତି 10ଟାରେ ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ।